ଭଦ୍ରକ ଜିଲ୍ଲା ଆଗରପଡ଼ା ଶ୍ରୀ ଅରବିନ୍ଦ ସାଧନାପୀଠ ଟ୍ରଷ୍ଟ ପକ୍ଷରୁ ଶ୍ରୀ ଅରବିନ୍ଦଙ୍କ 14ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଡକ୍ଟର ଗୋଲକ ସାହୁ, ଜନାର୍ଦ୍ଦନ ଆଚାର୍ଯ୍ୟ, ନାରାୟଣ ଅଗସ୍ତି, ମନୋଜ ମହାନ୍ତି, ଗଣେଶ ପ୍ରସାଦ କରଶର୍ମା, ଡକ୍ଟର ମଦନ ଦାସ, ସନାତନ ଜେନା, ପ୍ରଦୀପ ଜେନା ପ୍ରମୁଖ ଯୋଗଦେଇ ଶ୍ରୀ ଅରବିନ୍ଦଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ବିଭୂତି ଗିରିଙ୍କ ସଭାପତିତ୍ୱରେ ଅନ୍ନପୂର୍ଣ୍ଣା ପଣ୍ଡା ସ୍ୱାଗତ ଭାଷଣ ଓ ମନୋଜ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅରୁଣ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଶ୍ମି କଟୱାଳ, ଦେବେନ୍ଦ୍ର ନାୟକ, ଅଶୋକ ପରିଡ଼ା, ସୁରେଶ ଦାସ, ଦେବେନ୍ଦ୍ର ପାଣିଗ୍ରାହୀ, ଗୀତା ପରିଡ଼ା, ହୃଷିକେଶ ମିଶ୍ର, ମଧୁସ୍ମିତା ପରିଡ଼ା, ରାଧାରାଣୀ ଓଝା, ପ୍ରତିଭା ରାୟ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଇଂରାଜୀ ଅଧ୍ୟାପିକା ଶ୍ରୀ ଅରବିନ୍ଦ ସାଧନାପୀଠ ଟ୍ରଷ୍ଟର ପରିସରରେ ରହୁଛି ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡାଙ୍କର ସହଧର୍ମିଣୀ। ଆଜିର 14ତମ ବାର୍ଷିକ ଉତ୍ସବ ଶ୍ରୀ ଅରବିନ୍ଦ ସାଧନାପୀଠ ଟ୍ରଷ୍ଟର ଏହି ଆୟୋଜନରେ ମୁଁ ଅଂଶୀଦାର କରୁଛି। ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ମଣିଷ ଭିତରେ ଥିବା ତାହାର ଅନ୍ତର୍ନିହିତ ଆତ୍ମଶକ୍ତିର ବିକାଶ କରିବା ଆଉ ଆଧ୍ୟାତ୍ମିକ ଜୀବନ ହେଇକି ଯୋଗଯୁକ୍ତ ଜୀବନଯାପନ କରିବା। ସାଧାରଣ ମଣିଷ ସାଧାରଣ ବାହ୍ୟ ଜୀବନରେ ବସି ନ ଯାଇକି ଅନ୍ତରତମ ଜୀବନକୁ ପ୍ରବେଶ କରିବା ଏବଂ ଯୋଗଯୁକ୍ତ ହେଇ ଭଗବାନଙ୍କ ସହିତ ମିଳିତ ହୋଇ ବାହ୍ୟ ଜୀବନୀଟିକୁ ଯାପନ କରିବା। ଲୋକଙ୍କ ଉପରେ ପ୍ରଭାବ ପଡ଼ିବା ଅନିବାର୍ଯ୍ୟ ଅବସମ୍ଭାବୀ ଏବଂ ଇଏ ଆଧ୍ୟାତ୍ମିକ ଇଏ ଭଗବାନଙ୍କର କଥା କେବେ ନିଷ୍ଫଳ ହୁଏ ନାହିଁ। ଭଗବାନଙ୍କର ବଚନ ଅକାଟ୍ୟ, ଇଏ ଅନିର୍ବଚନୀୟ ସତ୍ୟ, ଅବସମ୍ଭାବୀ ସତ୍ୟ। ସାଧନାପୀଠ ଟ୍ରଷ୍ଟ ବାର୍ଷିକ ଆଜିର ଠିକ 14 ବର୍ଷ ତଳେ 2008 ମସିହାରେ ଏ ପାଠ୍ୟକ୍ରମ ଆରମ୍ଭ ହୋଇଥିଲା ସାଧନାପୀଠ। ଏହାର ମୁଖ୍ୟତଃ ପରିଚାଳକ ଥିଲେ ସ୍ୱର୍ଗତ ଭବଗ୍ରାହୀ ପଣ୍ଡା ଏବଂ ସେ ଜଣେ ମହାନ ବିଦ୍ୱେଷୀ ସାହିତ୍ୟିକ ବକ୍ତା ସାଧକ ଥିଲେ। ତାଙ୍କରି ପ୍ରଚେଷ୍ଟାରେ ଭଦ୍ରକ ଜିଲ୍ଲାରୁ ନୁହେଁ ଓଡ଼ିଶାରେ ମଧ୍ୟ ବହୁତ କାର୍ଯ୍ୟକ୍ରମ ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ମାଙ୍କର କାର୍ଯ୍ୟକ୍ରମ ଅଗ୍ରଗତି କରିଛି ଏବଂ ତାଙ୍କର ପ୍ରେରଣାରେ ବହୁ ଲୋକ ଶ୍ରୀ ଅରବିନ୍ଦ ମାଙ୍କୁ ଗ୍ରହଣ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ମୁଖ୍ୟ ଆଦର୍ଶ ହେଉଛି ଚେତନାର ପରିବର୍ତ୍ତନ। ମଣିଷ ଯେଉଁ ଚେତନାରେ ରହିଛି, ଏକ ମାନସିକ ଚେତନାରେ ରହିଛି, ମାନସିକ ଚେତନାରେ ରହିକି ଆମେ ଯେଉଁ ମାନସିକ କାର୍ଯ୍ୟକ୍ରମ କରୁଛୁ ତାଦ୍ୱାରା ବିଶ୍ୱର କିଛି ଉପାଦେୟତା ଆସୁନାହିଁ। ଯଦି ମଣିଷର ଚେତନା ଅଧିକରୁ ଅଧିକ ଉନ୍ନତି ହେବ, ଅଗ୍ରଗତି କରିବ, ଏକ ଦେବରାଜ୍ୟରେ ପ୍ରତିଷ୍ଠିତ ହେବ ଏବଂ ଏ ଦେବରାଜ୍ୟ କେବଳ ଆସିବ ମଣିଷମାନଙ୍କ ଦ୍ୱାରା। କାରଣ ମଣିଷ ଭିତରେ ଏକ ଆତ୍ମା ଅଛି ଯାହାକି ପରମ ବ୍ରହ୍ମ ପରମଙ୍କର ଆତ୍ମାର ଏକ ଅଂଶ ବିଶେଷ ଆମ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି। ସମସ୍ତେ ଇଏ ଯଦି ଚାହିଁବେ, ସମସ୍ତେ ଯଦି ଅଭିପ୍ସା କରିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚିତ ଇଏ ବିଶ୍ୱଜନ ଭଗବତମୟ ହୋଇଉଠିବ। ସେଇଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କର ସମଗ୍ର ସାଧନା ଜୀବନ ସାଧନାର ଯେଉଁ ଲକ୍ଷ୍ୟ ରଖିଥିଲେ ମଣିଷ ଚେତନାର ପରିବର୍ତ୍ତନ ଆଦର୍ଶ ଯେଉଁ ରହୁଛି ସମାଜ ସଂସ୍କାର ଯେଉଁ ହେଉଛି ନା କିଛି ଫଳପ୍ରଦ ନିଶ୍ଚିତ ସମାଜ ସଂସ୍କାର ତ ନିଶ୍ଚିତ ହେଉଛି, ମଣିଷ ଚେତନାର ପରିବର୍ତ୍ତନ ଆସିଛି। ଆପଣ ଦେଖନ୍ତୁ ବିଗତ କିଛି ବର୍ଷ ଆଗରୁ ପାଶ୍ଚାତ୍ୟ ଚେତନାରେ ଯେମିତି ଥିଲା, ବର୍ତ୍ତମାନ ପାଶ୍ଚାତ୍ୟ ଚେତନା ସେମିତି ନାହିଁ, ବର୍ତ୍ତମାନ ପ୍ରାଚ୍ୟର ଚେତନା ତାଙ୍କ ଭିତରେ କାର୍ଯ୍ୟ କରୁଛି। ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ, ଯେଉଁମାନେ ଭଗବାନଙ୍କର ପତ୍ତା ସତ୍ତା କିଛି ମାନୁନଥିଲେ, ମେଟେରିଆଲିଷ୍ଟ ଥିଲେ, ସେମାନେ ଆଜି ସ୍ପିରିଚୁଆଲିଟିରେ ପରିବର୍ତ୍ତନ ହୋଇଛନ୍ତି। ଏବଂ ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଦର୍ଶ ରଖାଯାଇଛି ଇଏ ଚେତନା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱରେ କାର୍ଯ୍ୟ କରିବ ଏବଂ ମାନବ ସମାଜର ପରିବର୍ତ୍ତନ ଆସୁଛି। ଭାରତବର୍ଷରେ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହା କେବଳ ଭାରତବର୍ଷରେ ହେଉନି, ସମଗ୍ର ବିଶ୍ୱରେ ବିଭିନ୍ନ କଣ୍ଟ୍ରିରେ ମଧ୍ୟ ପାଳନ କରାଯାଉଛି ବିଭିନ୍ନ ଧାରା। କାରଣ ଶ୍ରୀ ଅରବିନ୍ଦଙ୍କୁ ବୁଝିବାର ବହୁତ ପ୍ରୟାସ ବିଦେଶୀମାନେ ପରେନରେ ମଧ୍ୟ କରିଛନ୍ତି ଏବଂ ତାଦ୍ୱାରା ଉନ୍ନତି ମଧ୍ୟ ହେଉଛି ଏବଂ ସମାଜର ଯେଉଁ ପରିବର୍ତ୍ତନ ଆବଶ୍ୟକ ଧୀରେ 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 କଚ୍ଛପ ଗତିରେ ଚାଲିଛି। କାରଣ ଏ ରାତି ଅଧିଆ କିଛି ହେବାର କଥା ନାହିଁ, ଯେ ନିଶ୍ଚିତ ଭାବରେ
ଧୀରେ ସୁସ୍ଥ ହେଉଛି, କିଛି ସମୟ ଲାଗିବ, କିନ୍ତୁ ମଣିଷ ଚେତନାର ପରିବର୍ତ୍ତନ ହେବ, ସମାଜର ପରିବର୍ତ୍ତନ ହେବ, ଯେଉଁ ଧାରାରେ ବର୍ତ୍ତମାନ ସମାଜ ଚାଲିଛି ସେଥିରେ ମଧ୍ୟ ନିଶ୍ଚିତ ଆମେ ମୁକ୍ତି ପାଇବୁ। ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।